ବିଶ୍ୱରେ କରୋନାର ଦୈନିକ ସଂକ୍ରମଣ ଏବେ ଚିନ୍ତା ବଢ଼ାଇଲାଣି। ଦେଶରେ କରୋନା ଭାଇରସ ସଂକ୍ରମଣ ଜନିତ ପରିସ୍ଥିତି ଦିନକୁ ଦିନ ଆହୁରି ଖରାପ ଆଡ଼କୁ ଗତି କରୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ ଚିହ୍ନଟ ହୋଇଛନ୍ତି 53,480 ଜଣ ନୂଆ ଆକ୍ରାନ୍ତ। ଏଥିସହିତ କରୋନାରୁ ସୁସ୍ଥ ହୋଇଛନ୍ତି 41,280 ଆକ୍ରାନ୍ତ। ଏବେ ଦେଶରେ 5,52,566 ବୃଦ୍ଧି ପାଇଛି କୋଭିଡ୍ ଆକ୍ଟିଭ୍ କେସ୍। ଏଥିସହିତ ଦେଶରେ କରୋନାର ଦୈନିକ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଲାଣି। ଗତ 24 ଘଣ୍ଟା ମଧ୍ୟରେ 354 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଗତକାଲି ମୃତ୍ୟୁ ସଂଖ୍ୟା ଥିଲା 231। ଏଥିସହିତ ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ, କେରଳ, ତାମିଲନାଡୁ, ଗୁଜରାଟ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। କେନ୍ଦ୍ର ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 53,480 ନୂଆ ସଂକ୍ରମଣ ଓ 354 ମୃତ୍ୟୁ ରେକର୍ଡ କରାଯାଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,62,468 ବୃଦ୍ଧି ପାଇଛି। ତେବେ ଦେଶରେ ମୋଟ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା 1,21,49,335 ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 300 ଛୁଇଁବାକୁ ବସିଛି କରୋନା ଦୈନିକ ସଂକ୍ରମଣ ସଂଖ୍ୟା। ମାର୍ଚ୍ଚ 27 ପରେ ପୁଣି ଥରେ ରାଜ୍ୟରେ 290 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 254 ଜିଲ୍ଲାରୁ 297 ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 174 ମାମଲା ଆସିଥିବା ବେଳେ 123 ହେଉଛି ସ୍ଥାନୀୟ ସଂକ୍ରମଣ। ଏଥିସହିତ କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 57 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 340,917 ବୃଦ୍ଧି ପାଇଥିବା ବେଳେ ଏବେ 2,013 ସକ୍ରିୟ ସଂକ୍ରମଣ ମାମଲା ରହିଛି। ତେବେ ରାଜ୍ୟରେ 3,36,930 ଜଣ ସୁସ୍ଥ ହୋଇଥିବା ବେଳେ 1,921 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।